Hi guys, welcome back to my new blog। এই ବ୍ଲଗ୍ଟା ହେଉଛି ପଖାଳ ଭାତ କିପରି ଖାଇବେ ବିନା ପିଆଜ ରସୁଣ ଆମିଷ ଦ୍ୱାରା। ସାଲାଡ଼ ବନେଇଦେବେ ଦହି ସାଙ୍ଗରେ, ଭାତରେ ଦହି ଦେଇ ଟିକେ ଆମ୍ବସିଆ ଅଦା ଦେଇକି ଟିକେ ଛୁଙ୍କ ମାରିଦେବେ। ଟମାଟୋ ଦୁଇଟା ଭାଜିଦେଲେ, ଆଳୁଟେ ସିଝେଇ ଦେଲେ ଦୁଇଟି, କଲରା ଗୋଟା ଭଜା, ଶୁଖିଲା ଲଙ୍କା ଟିକେ ଭଜା, ତା ସାଙ୍ଗରେ ଆଡ଼ କରାହବ ବାଦାମ ଟିକେ ଥୁଆ ହେଇକି ଏଠି ପଲିଥିନରେ ଛଡ଼େଇକି। ବର୍ତ୍ତମାନ ଆଳୁ ଚକଟା ଟିକେ କରିବା। ଏଠି ଖଟା ଟିକେ ହେଇଥିଲା, କାଲି ଭଲ ଲାଗୁଥିଲା, ସେଟା ଟିକେ ବଳି ହେଇଥିଲା, ସେଟା ଟିକେ ଖିଆ ହବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଗୁଲୁ ରଖିଦେଇକି ଯାଇଛନ୍ତି, ଅର୍ଡ଼ର ଦେଇ ଯାଇଛନ୍ତି, ଖାଇ ନଥିବ, ଆସିଲେ ଯାଇ ଖିଆ ହବ। ଏଇ ଯଦି ରୋଷେଇ ଘରକୁ କ'ଣ ପାଇଁ ଏଥର ଫଗୁଣେ